ଆସନ୍ତା 3 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଅନୁଭୂତ ହେବ। ଆଜି ଦକ୍ଷିଣ ଉପକୂଳରେ ମୁଖ୍ୟତଃ ଘନ କୁହୁଡ଼ି ଦେଖାଦେଇଛି। ଆସନ୍ତା 2 ଦିନରେ ରାଜ୍ୟରେ ସ୍ୱାଭାବିକ ତାପମାତ୍ରା ଠାରୁ 2ରୁ 3 ଡିଗ୍ରୀ ଅଧିକ ରହିବାର ସମ୍ଭାବନା ରହିଛି। ଗତକାଲି ଭୁବନେଶ୍ୱରରେ 17.2 ଡିଗ୍ରୀ ସେଲସିୟସ୍ ଥିଲା, ଅର୍ଥାତ୍ ସ୍ୱାଭାବିକ ଠାରୁ 3 ଡିଗ୍ରୀ ଅଧିକ ଥିଲା। ଶୀତ ଏବେ ବଢ଼ିବନି, ଯେମିତି ସ୍ଥିତି ଅଛି ପ୍ରାୟତଃ ସେମିତି ରହିବ। ଅନେକ ଜାଗାରେ ରାତି ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ସେଲସିୟସ୍ ଅଧିକ ରହିପାରେ। ଅନ୍ୟପକ୍ଷରେ ରାଜ୍ୟରେ ଘନ କୁହୁଡ଼ି ଲାଗି ରହିବ ଆସନ୍ତା 3 ଦିନ ପର୍ଯ୍ୟନ୍ତ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି, 30ରୁ ପହିଲା ସକାଳ ପର୍ଯ୍ୟନ୍ତ ରାଜ୍ୟର ଅନେକ ସ୍ଥାନରେ ଘନ କୁହୁଡ଼ି ସମ୍ଭାବନା ଅଛି। ଅର୍ଥାତ୍ ନୂଆବର୍ଷର ସ୍ପର୍ଶରେ ଦୂରେଇ ଯାଇପାରେ କୁହୁଡ଼ି ଚାଦର। 2 ସପ୍ତାହ ପାଇଁ ଜାରି ହୋଇଥିବା ପ୍ରାକ୍ ଆକଳନ ଅନୁସାରେ, ଜାନୁଆରୀ ଦ୍ୱିତୀୟ ସପ୍ତାହ ଆରମ୍ଭରେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ଅଛି। ଏହା ଲଘୁଚାପ ରୂପ ନେଇପାରେ। ଏହାର ଗତି ପଶ୍ଚିମ ଦିଗରେ ରହିପାରେ। ଓଡ଼ିଶାରେ ଏହାର ପ୍ରଭାବ ପଡ଼ିନପାରେ।